ମର୍ଣ୍ଣିଂସ ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର ୱାନ୍, ଭାରତୀୟ ଖାଇବେ ମେଡ୍ ଇନ୍ ତୁର୍କୀ ପିଆଜ। ଦେଶରେ ପିଆଜ ଦର ଆକାଶ ଛୁଆଁ ହେଲାଣି। କିଛି ସ୍ଥାନରେ ପିଆଜ ଅଭାବରୁ ଲୋକେ ଏହାକୁ ଚୋରି କରିବା ଆରମ୍ଭ କଲେଣି। ଏପରି ସ୍ଥିତିରେ ବ୍ୟବସାୟିକ ସଂସ୍ଥା MMT ଏବେ ପିଆଜ ଅଭାବ ଯୋଗୁଁ ଅଡ଼ୁଆରେ ପଡ଼ିଛି। ପିଆଜ ଅଭାବରୁ ଦିନକୁ ଦିନ ଏହାର ଦର ଆକାଶ ଛୁଆଁ ହେଲାଣି। ସ୍ଥିତି ଏପରି ହେଲାଣି ଯେ କିଛି ରାଜ୍ୟରେ ପିଆଜ କେଜି ପିଛା ଦର 100 ଟଙ୍କା ମଧ୍ୟ ପାର କରିଗଲାଣି। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଆଜ ଆମଦାନୀ କରୁଥିବା MMT ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। ପିଆଜର ବର୍ଦ୍ଧିତ ଦରର ମୁକାବିଲା କରିବା ପାଇଁ ଏବେ MMT ତୁର୍କୀରୁ 11,000 ଟନ୍ ପିଆଜ ଆଣିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର ଟୁ, 31 ଡିସେମ୍ବର ପୂର୍ବରୁ ଏହି କାମ କରନ୍ତୁ, ନହେଲେ ATMରୁ ପଇସା ଉଠାଇ ପାରିବେନି। ନୂଆ ବର୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନୂଆ ATM ସେବା ଯୋଗାଇ ଦେବାକୁ ଯାଉଛି। ଏହା ପୂର୍ବରୁ ଆପଣଙ୍କ ପାଖରେ ଥିବା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଡେବିଟ୍ କାର୍ଡ଼କୁ ଘରୋଇ ବ୍ୟାଙ୍କ ଶାଖାକୁ ଯାଇ ବଦଳ କରିଦିଅନ୍ତୁ, ନଚେତ୍ ଆପଣ January 1ରୁ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ATMରୁ ପଇସା ଉଠାଇ ପାରିବେ ନାହିଁ। କାରଣ ନୂଆ ବର୍ଷରୁ SBI ନିଜ ଗ୍ରାହକଙ୍କୁ କେବଳ EMV ଚିପ୍ ATMରୁ ପଇସା ଉଠାଇବା ପାଇଁ ଅନୁମତି ଦେବ। ଏନେଇ ଟ୍ୱିଟ୍ କରି SBI ସୂଚନା ଦେଇଛି। ପୁରୁଣା ATM ଦେଇ EVM ଚିପ୍ ଆଣିଲେ କୌଣସି ଦେୟ ଦେବାକୁ ପଡ଼ିବନି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହି EMV ଚିପ୍ ଯୁକ୍ତ ATM କାର୍ଡ ବ୍ୟବହାର କଲେ ସାଇବର ଠକଙ୍କ କବଳରୁ ସୁରକ୍ଷିତ ରହିହେବ ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ନମ୍ବର ଥ୍ରୀ, ପୁଅ ଭାଙ୍ଗିଲା ଟ୍ରାଫିକ୍ ନିୟମ, ବାପା ଦେଲେ ଫାଇନ୍। ପୁଅ ଭାଙ୍ଗିଲା ଟ୍ରାଫିକ୍ ନିୟମ, ବାପା ଗଣିଲେ ତଣ୍ଡ। ଟ୍ରାଫିକ୍ ନିୟମ ଆଜି ସାରା ରାଜ୍ୟରେ କଡ଼ାକଡ଼ି ହେବା ପରେ କଟକରେ ଏପରି ଏକ ଘଟଣା ଘଟିଛି। କଟକ ମଧୁପାଟଣା ଛକରେ ଜଣେ ନାବାଳକ ବାଇକ୍ ଚଳାଉଥିବା ଅଭିଯୋଗରେ ତାଙ୍କ ବାପାଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଖାନନଗର ଅଞ୍ଚଳରେ ଏହି ନାବାଳକ ବିନା କୌଣସି ପ୍ରମାଣପତ୍ରରେ ବାଇକ୍ ଚଳାଉଥିଲେ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା ସହ ହେଲମେଟ୍ ବି ପିନ୍ଧି ନଥିଲେ। ଏହା ଦେଖି ଟ୍ରାଫିକ୍ ପୁଲିସ୍ ତାଙ୍କ ବାପା ସୁରେନ୍ଦ୍ର କୁମାର ସାହୁଙ୍କୁ ଡାକି 6,000 ଟଙ୍କା ଚାଲାଣ କାଟିଛି। ନମ୍ବର ଫୋର୍, ଡିସେମ୍ବରରେ ପୁଣି ବଢ଼ିଲା LPG ସିଲିଣ୍ଡରର ମୂଲ୍ୟ। ଜାଣନ୍ତୁ କେତେ ବଢ଼ିଲା ଦାମ। ସାରା ଦେଶରେ ଏବେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ହେବାରେ ଲାଗିଛି। ପୂର୍ବରୁ ଖାଉଟିମାନେ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧିକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଏଥିପାଇଁ ପୂର୍ବରୁ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଗତକାଲି 2019ର ଶେଷ ମାସରେ ଅଣସବ୍ସିଡ଼ି ଯୁକ୍ତ LPG ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। କର୍ପୋରେସନ ଲିମିଟେଡ୍ ବା IOCL ସୂଚନା ମୁତାବକ ଗତ ମାସ ତୁଳନାରେ ରାଜଧାନୀ ଦିଲ୍ଲୀରେ 14.2 KG ବିଶିଷ୍ଟ ଅଣସବ୍ସିଡ଼ି ଯୁକ୍ତ ସିଲିଣ୍ଡର ଦାମରେ 13.50 ଟଙ୍କା ବୃଦ୍ଧି ପାଇଛି। ନମ୍ବର ଫାଇଭ୍, ଡିସେମ୍ବରରେ 9 ଦିନ ବନ୍ଦ ରହିବ ବ୍ୟାଙ୍କ। ଛୁଟି ପୂର୍ବରୁ ଶେଷ କରିନିଅନ୍ତୁ ଜରୁରୀ କାମ। ଲୋକମାନଙ୍କ ବ୍ୟାଙ୍କ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଜଡ଼ିତ ଥାଏ। ଟଙ୍କା ନେଣଦେଣଠାରୁ ଆରମ୍ଭ କରି ଜମା ଆଦି କାମ ଲୋକମାନଙ୍କରେ ରହିଥାଏ। ତେଣୁ ବ୍ୟାଙ୍କ ବନ୍ଦ ଥିବା ସମୟରେ ଲୋକମାନଙ୍କୁ ଏସବୁ କାମ ପୂରା କରିବାକୁ ଅନେକ ଅସୁବିଧା ହୋଇଥାଏ। ଏପଟେ ନର୍ଥ ଇଷ୍ଟ ସମେତ ଦେଶରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। ତେଣୁ ଏହି ପ୍ରସ୍ତୁତି ସମୟରେ ଯେମିତି ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ ଥିବା କାମକୁ ନେଇ କୌଣସି ଅସୁବିଧାର ନ ହୁଏ, ତେଣୁ ବ୍ୟାଙ୍କ ଡିସେମ୍ବରରେ 9 ଦିନ ବନ୍ଦ ରହିବା ପୂର୍ବରୁ ସବୁ କାମ ଶେଷ କରିନିଅନ୍ତୁ। ଡିସେମ୍ବରରେ 5 ଦିନ ବ୍ୟାଙ୍କ ରବିବାର ପାଇଁ ବନ୍ଦ ରହିବ, କାରଣ ଏହି ମାସରେ 5ଟି ରବିବାର ପଡ଼ୁଛି। ସେହିପରି December 14 ଦ୍ୱିତୀୟ ଶନିବାର ଓ December 28 ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ଛୁଟି ରହିବ। ଏଥିସହିତ December 25 ବଡ଼ ଦିନ ଓ December 26 ବକ୍ସିଂ ଡେ ପାଇଁ ବ୍ୟାଙ୍କ ଛୁଟି ରହିଛି।
नंबर 6 लागू हैला मो सरकार पार्ट 2 कालिया समेत 9 योजना शामिल आजिठो लागू होईछि मो सरकार पार्ट 2 पूर्व घोषणा अनुसार कालिया योजना समेत 6 विभागर 9 योजना को एथिरे शामिल करे जायछि। खाद्य जोगाण विभाग अधीन रे थिबा चासी पंजीकरण ओ धान किना परि किछि समस्या संपर्क रे लोकक मतामत नै मो सरकार पार्ट 2 रो प्रथम पृष्ठ खोली छथि खाद्य जोगाण मंत्री। तेबे बहुचर्चित कालिया योजना एथिरे शामिल हेबा पूर्वरु सरकार चासिंग को पई खोलिथिबा 24 घंटिया कॉल सेंटर ओ टोल फ्री नंबर बंद होई जायछि। हेले मंत्री किंतु कहउछन्ती कॉल सेंटर माध्यम रे ही चासिंग को मतामत निया जाउछि। आधार लिंक ओ टोकन अव्यवस्था नै खाद्य जोगाण मंत्री रणेन्द्र प्रताप स्वाई बरगढ़ ओ मालकानगिरी रो चासिंग को सह कथा होइछन्ती। मो सरकार योजनार द्वितीय पर्याय रे शामिल होइछि चासी पंजीकरण ओ जातीय खाद्य सुरक्षा योजना। नंबर 7 निर्भया दोषीर राजक्षमा आवेदन खारज करिवे राष्ट्रपति। बहुचर्चित दिल्ली पारामेडिकल छात्री निर्भया गणदुष्कर्म ओ हत्या घटना रे दोषी सब्यस्त होइथिबा विनय शर्मा राजक्षमा आवेदन खारज हेबो बोली जणा पडिछि। देश को दोहेलाई देइथिबा निर्भया गणदुष्कर्म ओ हत्या घटना रे विनय मृत्युदंड पाइबा परे राष्ट्रपति रामनाथ कोविंद को निकट रे क्षमा आवेदन करिथिला। एहा को खारज करिवा पई दिल्ली सरकार दृढ प्रस्ताव देइछन्ते। नंबर 8 सस्ता कॉल ओ डाटा रो समय शेष। 3 डिसेंबर एही टेलीकॉम कंपनी इंटरनेट पैक को महंगा कले। आसंता मंगलवार अर्थात डिसेंबर 3 रु वोडाफोन आइडिया तथा एयरटेल प्रीपेड उपभोक्ता को ऊपर अतिरिक्त बोझ पड़िबो। दुईटी कंपनी प्रीपेड सेवार दर को 50% पर्यंत वृद्धि करथिबा रविवार घोषणा करिसंती। 4 वर्ष भीतर प्रीपेड सेवार दर रे एहा प्रथम वृद्धि बोली कुहा जाउछि। दुईटी दूरसंचार सेवा प्रदान करी कंपनी डिसेंबर आरंभ रु एही वृद्धि नै पूर्वरु घोषणा करथि। गतकाले दुईटी कंपनी निजर प्लान दर वृद्धि को नै सूचना देइछन्ती। वोडाफोन आइडिया केवल असीमित डाटा एवं कॉलिंग सुविधा थिबा प्रीपेड प्लान दर वृद्धि करिछि। एयरटेल सीमित डाटा एवं कॉलिंग थिबा प्लान शुल्क रे भी संशोधन आनिछि।